ଆମେ ସାଧାରଣତଃ ଭାବୁ ଯେ ମାନଚିତ୍ରରେ ଥିବା ରେଖାଗୁଡ଼ିକ ଦେଶଗୁଡ଼ିକୁ ଅଲଗା କରେ। କିନ୍ତୁ କ'ଣ ହେବ ଯଦି ଏହି ରେଖାଗୁଡ଼ିକ କେବଳ କାଗଜ ଉପରେ ନୁହେଁ ବରଂ ଇତିହାସ, ସଂଘର୍ଷ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଉପରେ ଟଣାଯାଇଥାଏ? ଆସନ୍ତୁ ଆଜି ଆମେ ଭାରତର ସୀମାଗୁଡ଼ିକର କିଛି ଏମିତି ଅକୁହା କାହାଣୀ ଜାଣିବା। ଦେଖନ୍ତୁ, ସରକାରୀ ଭାବେ କହିବାକୁ ଗଲେ ଭାରତର ସୀମା ଏକ ସିଧାସଳଖ ତାଲିକା ଭଳି ଲାଗେ। ଏହି ଦେଶ ସହିତ ଏତେ କିଲୋମିଟର ଆଉ ସେହି ଦେଶ ସହିତ ସେତେ କିଲୋମିଟର। କିନ୍ତୁ କ'ଣ ଏହି ସଂଖ୍ୟାଗୁଡ଼ିକ ପଛର ପ୍ରକୃତ କାହାଣୀ କହିପାରେ? ଆଚ୍ଛା, 3323 କିଲୋମିଟର। ଏହି ଗୋଟିଏ ସଂଖ୍ୟା ଭିତରେ କେତେ ଇତିହାସ, କେତେ ସଂଘର୍ଷ ଆଉ କେତେ ଲୋକଙ୍କ କାହାଣୀ ଲୁଚି ରହିଛି, କେବେ ଭାବିଛନ୍ତି? ଆଜି ଆମେ ଏଇ କଥାଟାକୁ ହିଁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଆଉ ଜାଣନ୍ତି, ଗୋଟେ ମଜା କଥା କ'ଣ, ଭାରତର ସବୁଠୁ ଲମ୍ବା ସୀମା ହେଉଛି ବାଂଲାଦେଶ ସହିତ। କିନ୍ତୁ ଆମେ ସବୁବେଳେ ଚର୍ଚ୍ଚା କାହା ବିଷୟରେ ଶୁଣୁ? ଚୀନ ଆଉ ପାକିସ୍ତାନ। କାରଣ ଏହି ସୀମାଗୁଡ଼ିକୁ କେବଳ କିଲୋମିଟରରେ ମପାଯାଇନି, ବରଂ ଇତିହାସର ରକ୍ତରେ ବି ମପାଯାଇଛି। ତେବେ ଚାଲନ୍ତୁ ଆମର ଆଲୋଚନା ଆରମ୍ଭ କରିବା ସେହି ସୀମାରୁ ଯାହାର ଜନ୍ମ ହିଁ ହୋଇଥିଲା ବିଭାଜନରୁ, ପାକିସ୍ତାନ ସହିତ ଥିବା ସୀମା। ଏ କାହାଣୀ ଆରମ୍ଭ ହୁଏ 1947 ମସିହାରେ, ଯେତେବେଳେ ଭାରତର ବିଭାଜନ ହେଲା। ଦେଖନ୍ତୁ, ଏହି ବିଭାଜନ କେବଳ ଦେଶକୁ ଦୁଇଖଣ୍ଡ କରିନଥିଲା, ଏହା ଲକ୍ଷ ଲକ୍ଷ ଲୋକଙ୍କ ଭାଗ୍ୟକୁ ବି ବଦଳେଇ ଦେଇଥିଲା। ଆଉ ଏହି ବିଭାଜନର ସବୁଠୁ ଜଟିଳ ପୃଷ୍ଠା ଲେଖାଯାଇଥିଲା ଜାମ୍ମୁ ଓ କାଶ୍ମୀରରେ। ତେବେ ଘଟଣାଟା କେମିତି ଆଗକୁ ବଢ଼ିଲା ଦେଖନ୍ତୁ। ଅଗଷ୍ଟ 1947ରେ ମହାରାଜା ହରି ସିଂ ଚାହିଁଲେ ଯେ କାଶ୍ମୀର ସ୍ୱାଧୀନ ରହୁ। କିନ୍ତୁ ଅକ୍ଟୋବର ଆସୁ ଆସୁ ପାକିସ୍ତାନ ସମର୍ଥିତ ଆଦିବାସୀମାନେ ଆକ୍ରମଣ କଲେ ଆଉ ପୂରା ଖେଳ ବଦଳିଗଲା। ନିଜ ରାଜ୍ୟକୁ ବଞ୍ଚେଇବାକୁ ଯାଇ ମହାରାଜା 26 ଅକ୍ଟୋବରରେ ସେହି ଗୁରୁତ୍ୱପୂର୍ଣ୍ଣ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଏକ୍ସେସନ୍ ବା ବିଲୟ ଚୁକ୍ତିରେ ଦସ୍ତଖତ କଲେ। ଏହାପରେ କାଶ୍ମୀର ଆନୁଷ୍ଠାନିକ ଭାବେ ଭାରତର ଅଂଶ ହେଲା। ଭାରତୀୟ ସେନା ପହଞ୍ଚିଲା, ଯୁଦ୍ଧ ହେଲା। କିନ୍ତୁ 1949 ବେଳକୁ ଯେଉଁଠି ଯୁଦ୍ଧ ଅଟକିଲା, ସେଠି ଗୋଟେ ଲାଇନ୍ ଟଣାଗଲା, ଗୋଟେ ଯୁଦ୍ଧବିରତି ରେଖା। ଆଉ ସେଇ ରେଖା ଆଜି ପର୍ଯ୍ୟନ୍ତ ବିବାଦର କେନ୍ଦ୍ର ପାଲଟିଛି। ଆଉ ଏଠି ଗୋଟେ କଥା ବୁଝିବା ବହୁତ ଜରୁରୀ। ଏହି ଯୋଉ ନିୟନ୍ତ୍ରଣ ରେଖା ବା ଏଲ୍ଓସି କଥା ଆମେ କହୁଛେ, ଏଟା କୌଣସି ଆନ୍ତର୍ଜାତୀୟ ସୀମା ନୁହେଁ। ନା, ଏହା ଏକ ପ୍ରକାରର ଅସ୍ଥାୟୀ ଯୁଦ୍ଧବିରତି ରେଖା, ଯାହା 1949ରୁ ଦୁଇ ଦେଶର ସେନାକୁ ଅଲଗା କରି ରଖିଛି। କହିବାକୁ ଗଲେ ଏହା ଇତିହାସର ଏକ ଏମିତି କ୍ଷତ ଯାହା ଆଜି ବି ଶୁଖିନି। ଆଚ୍ଛା, ଏ ତ ଗଲା ପାକିସ୍ତାନ କଥା। ଏବେ ଆସନ୍ତୁ ଆଉ ଗୋଟେ ବଡ଼ ସୀମା ବିବାଦ ଦେଖିବା, କିନ୍ତୁ ଏହାର କାରଣ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଚୀନ ସହିତ ଯେଉଁ ବିବାଦ, ତାର ଆରମ୍ଭ କୌଣସି ଯୁଦ୍ଧ କିମ୍ବା ରକ୍ତପାତରୁ ହୋଇନଥିଲା। ଏହାର ଆରମ୍ଭ ହୋଇଥିଲା ମାନଚିତ୍ରରୁ। ହଁ, ପୁରୁଣା ବ୍ରିଟିଶ ଅମଳର ମାନଚିତ୍ର ଆଉ ଅକ୍ସାଇ ଚୀନ ମାଳଭୂମି ଉପରେ ଦୁଇ ଦେଶର ଅଲଗା ଅଲଗା ଦାବି, ଏଇଠୁ ହିଁ ସବୁକିଛି ଆରମ୍ଭ। ଏହି ବିବାଦର ମୂଳରେ ଅଛି ଦୁଇଟି ପୁରୁଣା ବ୍ରିଟିଶ ଲାଇନ୍। ପ୍ରଥମଟି ହେଲା 1865ର ଜନସନ୍ ଲାଇନ୍। ଏହି ଲାଇନ୍ ଅନୁସାରେ ଅକ୍ସାଇ ଚୀନ କାଶ୍ମୀରର ଅଂଶ ଥିଲା, ଆଉ ଏଇଟା ହିଁ ଆଜି ଭାରତର ଦାବିର ମୂଳଦୁଆ। କିନ୍ତୁ ମଜାର କଥା ଦେଖନ୍ତୁ, ମାତ୍ର 34 ବର୍ଷ ପରେ 1899ରେ ସେଇ ବ୍ରିଟିଶମାନେ ଚୀନକୁ ଆଉ ଗୋଟେ ପ୍ରସ୍ତାବ ଦେଲେ, ମକାର୍ଟନି ମ୍ୟାକ୍ଡୋନାଲ୍ଡ ଲାଇନ୍। ଆଉ ଏଇ ଲାଇନ୍ ଅନୁସାରେ ଅକ୍ସାଇ ଚୀନର ବେଶୀ ଭାଗ ଅଞ୍ଚଳ ଚୀନ ପାଖକୁ ଯାଉଥିଲା। ତ ଭାବନ୍ତୁ, ଗୋଟିଏ ସାମ୍ରାଜ୍ୟ, ଦୁଇଟି ଅଲଗା ଅଲଗା ରେଖା, ଆଉ ସେଇ ଦୁଇ ରେଖା ଆଜି ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭିତରେ ବିବାଦର କାରଣ। ତେବେ କ'ଣ ସବୁ ସୀମା କେବଳ ଝଗଡ଼ା ଆଉ ବିବାଦର କଥା କୁହେ? ନା, ଆଦୌ ନୁହେଁ। କିଛି ସୀମା ଏମିତି ବି ଅଛି ଯାହା ଲୋକଙ୍କୁ ଅଲଗା ନୁହେଁ, ବରଂ ଯୋଡ଼ିଥାଏ। ଚାଲନ୍ତୁ ଏବେ ସେ ବିଷୟରେ ଜାଣିବା। କାରଣ କିଛି ସୀମାରେଖା ଅଛି ଯାହା କାନ୍ଥ ପରି ନୁହେଁ, ବରଂ ପୋଲ୍ ଭଳି କାମ କରେ। ସେଠାରେ ଭୂଗୋଳ ଏବଂ ସଂସ୍କୃତି ରାଜନୀତିଠାରୁ ବଡ଼ ହୋଇଯାଏ। ଏହାର ସବୁଠୁ ଭଲ ଉଦାହରଣ ହେଉଛି ମିଥିଲା ଅଞ୍ଚଳ। ରାଜନୈତିକ ମାନଚିତ୍ର ଦେଖିଲେ ଭାରତ ଆଉ ନେପାଳ ଭିତରେ ଗୋଟେ ସ୍ପଷ୍ଟ ରେଖା ଅଛି। କିନ୍ତୁ ସେଠାକାର ଲୋକଙ୍କ ପାଇଁ, ଯେଉଁମାନେ ମୈଥିଲି ଭାଷା କୁହନ୍ତି, ସେମାନଙ୍କ ସଂସ୍କୃତି ଏହି ରେଖାକୁ ମାନେନି। ଏହି ସଂସ୍କୃତି ଉଭୟ ଦେଶର ଲୋକଙ୍କୁ ଏକାଠି ବାନ୍ଧି ରଖିଛି। ଏଠାରେ ସୀମାଟା କେବଳ କାଗଜପତ୍ରରେ ଥିବା ଏକ ଅଦୃଶ୍ୟ ରେଖା। ଠିକ୍ ସେହିପରି ଆମର ସାମୁଦ୍ରିକ ସୀମା ବିଷୟରେ ଭାବନ୍ତୁ। ଶ୍ରୀଲଙ୍କା ହେଉ କି ମାଲଦ୍ୱୀପ, ଏମାନଙ୍କ ସହିତ ଆମର ସୀମା କୌଣସି ଜମିଜମା ବିବାଦରୁ ତିଆରି ହୋଇନି। ଏଗୁଡ଼ିକ ସମୁଦ୍ର ଏବଂ ଆନ୍ତର୍ଜାତୀୟ ନିୟମ ଦ୍ୱାରା ନିର୍ଦ୍ଧାରିତ। ଏଗୁଡ଼ିକ ହେଉଛି ପ୍ରକୃତି ଦ୍ୱାରା ତିଆରି ସୀମା। ତେବେ ଏତେ ସବୁ ଉଦାହରଣ ଦେଖିଲା ପରେ ପ୍ରଶ୍ନ ଉଠୁଛି, ଗୋଟେ ସୀମା ପ୍ରକୃତରେ କ'ଣ? ଏହା କେମିତି ତିଆରି ହୁଏ?
ଏହି ପୂରା ଆଲୋଚନାରୁ ଏକଥା ସ୍ପଷ୍ଟ ଯେ ସୀମାର କୌଣସି ଗୋଟିଏ ସଂଜ୍ଞା ନାହିଁ। କେଉଁଠି ଏହା ଇତିହାସରୁ ଜନ୍ମ ନେଇଥିବା ଏକ ସଂଘର୍ଷର ରେଖା, ତ ଆଉ କେଉଁଠି ପୁରୁଣା ମାନଚିତ୍ରକୁ ନେଇ ଚାଲିଥିବା ଯୁକ୍ତିତର୍କ। ପୁଣି କେଉଁଠି ଏହା ସଂସ୍କୃତି ଦ୍ୱାରା ତିଆରି ହୋଇଥିବା ଏକ ଅଦୃଶ୍ୟ ରେଖା, ତ ଆଉ କେଉଁଠି ସମୁଦ୍ର ଭଳି ଏକ ସ୍ପଷ୍ଟ ଭୌଗୋଳିକ ସତ୍ୟ। ତେଣୁ ଶେଷରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସେ, ଯଦି ଇତିହାସ, ରାଜନୀତି ଆଉ ଭୂଗୋଳ ଆମ ଅତୀତର ସୀମା ତିଆରି କରିଛି, ତେବେ ଭବିଷ୍ୟତର ସୀମା କିଏ ତିଆରି କରିବ? କ'ଣ ଜଳବାୟୁ ପରିବର୍ତ୍ତନ, ନୂଆ ଟେକ୍ନୋଲୋଜି କିମ୍ବା ବଦଳୁଥିବା ସଂସ୍କୃତି ଆମ ଦୁନିଆର ମାନଚିତ୍ରକୁ ଆଉଥରେ ନୂଆ କରି ଆଙ୍କିବ? ଏ ବିଷୟରେ ନିଶ୍ଚୟ ଭାବିବାର କଥା।